ମାଲକାନଗିରିରେ ଆଇଇଡି ବିସ୍ଫୋରଣ, ମାଥିଲି ବ୍ଲକ ଗୁଗାଦପଦରରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ବିଏସ୍ଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ହୋଇଛି ଏହି ବିସ୍ଫୋରଣ। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ରାୟପୁର ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ଗୁଳି ବିନିମୟ ପରେ ଏହି ଆଇଇଡି ବିସ୍ଫୋରଣ ହୋଇଥିଲା। କୁମ୍ବିଂ ଅପରେସନ ବେଳେ ଯବାନ ମାଓବାଦୀଙ୍କ ଭିତରେ ହୋଇଥିଲା ଗୁଳି ବିନିମୟ। ବିଏସ୍ଏଫ୍ ଯବାନଙ୍କ ଗୁଳିର ପ୍ରତିଜବାବରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଗୁଳି ବିନିମୟ ପରେ ଗୁଗା ପଦରରେ ହୋଇଥିଲା ଆଇଇଡି ବିସ୍ଫୋରଣ। ଏଥିରେ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ହେଲିକପ୍ଟର ଯୋଗେ ରାୟପୁରର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଦିନ ଆଗରୁ ଗୋଟେ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଲଞ୍ଚ ହୋଇଥିଲା, ଯେଉଁ ଆମର ଛତିଶଗଡ଼ ଓଡ଼ିଶାର ବର୍ଡ଼ର ଭିତରେ, ଯାହା ଭିତରେ ବିଏସ୍ଏଫ୍ ତଥା ଛତିଶଗଡ଼ର ସିଆର୍ପିଏଫ୍ର କିଛି ଟିମ୍ ଇନଭଲ୍ଭ ଥିଲା। ସେ ଟିମ୍ ଯେତେବେଳେ କାଶ କରିଥିଲେ, ଦଲଦଲି ଗାଁ ପାଖରେ ଗୁଳି ବିନିମୟ ହୋଇଛି, ଏକ୍ସନ୍ ଅଫ୍ ଫାୟାର ହୋଇଛି ନକ୍ସଲ ଆମର ଟିମ୍ ଭିତରେ। ତା ଭିତରେ ଅନଫର୍ଚୁନେଟଲି ନକ୍ସଲ ମାନେ ସେଠାରେ ପଳାଇଲେ, ଆମର ଗୋଟେ କମାଣ୍ଡୋ ବିଏସ୍ଏଫ୍ର ଧର୍ମେନ୍ଦ୍ର ସାହୁ, ତାଙ୍କୁ ଇଞ୍ଜୁରୀ ହୋଇଛି। ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ଏବେ କଥାବାର୍ତ୍ତା ଲାଗୁଛନ୍ତି। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟ କରିକି ରାୟପୁରରେ ନିଆହେଇଛି। ତାଙ୍କୁ ବେଷ୍ଟ ଅଫ୍ ଦି ଟ୍ରିଟମେଣ୍ଟ ଦିଆଯିବ, ତଥାପି ସେହି ଏରିଆର ଆମର ଅପରେସନ୍ ଆଗକୁ ଜାରି ଅଛି। ସବୁଠାରୁ ବଡ଼ କଥା ହେଉଛି, କିଛିଦିନ ତଳେ ଛତିଶଗଡ଼ ସୀମାରେ ମଧ୍ୟ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଏବଂ ସେହି ଲ୍ୟାଣ୍ଡମାଇନ୍ କିନ୍ତୁ ଭାଗ୍ୟବଶତଃ ପୂର୍ବରୁ ଜାଣିପାରିଥିଲେ ସୁରକ୍ଷାକର୍ମୀ, ଏବଂ ତାକୁ ଡିଫ୍ୟୁଜ୍ କରିବା ସହିତ ତାକୁ ବିନା କୌଣସି କ୍ଷୟକ୍ଷତିରେ କୌଣସି ବ୍ୟକ୍ତିଙ୍କର ବା ଯବାନଙ୍କର ତାକୁ ବିସ୍ଫୋରଣ କରାଯାଇଥିଲା। ବର୍ତ୍ତମାନ ଏକ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହେଉଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ। ମହେନ୍ଦ୍ର, ବର୍ତ୍ତମାନ ସମୟରେ ଛତିଶଗଡ଼ ସୀମାରେ କିଛିଦିନ ପୂର୍ବରୁ କେମିତି ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ଯେଉଁଥିରେ ଯବାନମାନେ ପୂର୍ବରୁ ସତର୍କ ହୋଇଯାଇଥିଲେ ଏବଂ ଲ୍ୟାଣ୍ଡମାଇନ୍ ବିଷୟରେ ଜାଣିପାରିଥିଲେ, ବର୍ତ୍ତମାନ କୁମ୍ବିଂ ଅପରେସନ୍ ବେଳେ ପୁଣି ଏକ ଆଇଇଡି ବିସ୍ଫୋରଣର ଖବର ଆସିବା, ପୁଣି ଥରେ ମାଓବାଦୀଙ୍କ ଗତିବିଧି ସେହି ଅଞ୍ଚଳରେ ସକ୍ରିୟ ହେଉଛି କି? ଯେତେବେଳେ ମାଲକାନଗିରିର ଅପହଞ୍ଚ ଇଲାକାରେ ଧୀରେ ଧୀରେ ପ୍ରଶାସନ ପହଞ୍ଚୁଛି, ଧୀରେ ଧୀରେ ସୁରକ୍ଷାକର୍ମୀମାନେ ଲାଲଗଡ଼ର ଅନେକ ଲାଲ ଖୁଣ୍ଟକୁ ନିଜ କବ୍ଜାକୁ ନେଉଛନ୍ତି, ସେତେବେଳେ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହେଉଛନ୍ତି କି ସେହି ଅଞ୍ଚଳରେ, ଏବଂ କେମିତି ମାଓବାଦୀଙ୍କ ଗତିବିଧିର ରାସ୍ତା ଫିଟୁଛି? ଦେଖନ୍ତୁ, ଯାହାକି ଯୋଉ ପ୍ରଶାସନ ପହଞ୍ଚୁଛି, ଆପଣ ଯାହା କହୁଥିଲେ ଯେ ପ୍ରଶାସନ ପହଞ୍ଚୁଛି ବିଭିନ୍ନ ଜାଗାରେ, ଯୋଉ ଅପହଞ୍ଚ ଇଲାକାରେ, ମୂଳତଃ ତାର ଯେଉଁଭଳି ଗୁରୁପ୍ରିୟା ସେତୁ ପାଇଁ ଯାହା ସମ୍ଭବ ହୋଇଛି ବୋଲି ଆମେ କହିପାରିବା, ଯେ ଗୁରୁପ୍ରିୟା ସେତୁ ହେବା ପରେ 151 ବିଚିନାଞ୍ଚଳ ଯାହା ଥିଲା ତାକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ, ଏବଂ ସେଠାରେ ଯେଉଁଭଳି ଭାବେ ପ୍ୟାକେଜ ଉପରେ ପ୍ୟାକେଜ ସେଠି ଚାଲୁଛି, ଏବଂ ସେଠି ଯେଉଁଭଳି ଭାବେ ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ସେହିଭଳି ଆମେ ତାକୁ କହିପାରିବା ଯେ ସେଠାରେ ଯୋଉ ଲାଲ ବାହିନୀକୁ ଆତଙ୍କ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଯୋଉ ସୀମାନ୍ତ ଗୁଡିକ ରହିଛି, ଯୋଉ ଆନ୍ଧ୍ର ଓଡ଼ିଶା ହେଉ କିମ୍ବା ଆନ୍ଧ୍ର ଛତିଶଗଡ଼ ହେଉ କିମ୍ବା ଆନ୍ଧ୍ର ତେଲେଙ୍ଗାନା, ଯେହେତୁ ମାଲକାନଗିରି ଗୋଟେ ସୀମାବର୍ତ୍ତୀ ଅଞ୍ଚଳରେ ରହୁଛି, ସେହି ଜାଗାରେ ଯେଉଁଭଳି ବିଭିନ୍ନ ରାଜ୍ୟ ଗୁଡିକୁ ସଂଯୋଗକରଣ ପାଇଁ ଯୋଉ ରାସ୍ତା ଗୁଡିକ ହୋଇଛି, ସେଠାରେ ଯୋଉ ମାଓବାଦୀମାନେ ନିଜର ଆଡ୍ଡା କରୁଛନ୍ତି, ଏବଂ ସେଠାରେ ଯୋଉ ପାହାଡ ଜଙ୍ଗଲ ଅଛି ସେଠାରେ ନିଜର ବସତି କରୁଛନ୍ତି। ତ ତେଣୁକରି ଏଭଳି କିଛି ଅନୁସନ୍ଧାନ ପାଇଁ ସେଠାରେ ଯାଇଥିଲେ ଯୋଉ ଛତିଶଗଡ଼ର ସିଆର୍ପିଏଫ୍ ଯବାନ, ଏବଂ ଯୋଉ ଓଡ଼ିଶାର ଯୋଉ ବିଏସ୍ଏଫ୍ ଯାଇଥିଲେ, ଏବଂ ସେଠାରେ 2 ଦିନ ଧରି ସେଠାରେ କମିଂ ଅପରେସନ୍ ହୋଇଥିଲା। ଏବଂ ଆଜି ସକାଳେ କୌଣସି ଏକ ଗୁଇନ୍ଦା ସୂଚନା ପାଇଁ ଆଜି ସେଠି ବିଏସ୍ଏଫ୍ ଆକ୍ରମଣ କରିଥିଲେ, ଏବଂ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଯୋଉ ମାଓବାଦୀମାନେ, ଏବଂ ଆଜି ଯେଉଁଭଳି ଯୋଉ ଛତ୍ରଭଙ୍ଗ ଦେବା ପରେ ଯେଉଁଭଳି ଭାବେ କମିଂ ଅପରେସନ୍ ଚାଲିଥିଲା ବିଏସ୍ଏଫ୍ ଯବାନମାନଙ୍କର, ସେତେବେଳେ ଗୋଟିଏ ଆଇଇଡି ବିସ୍ଫୋରଣ ହେଲା, ଯାହାଫଳରେ କି ଗୋଟିଏ ଯବାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ରାୟପୁର ନିଆଯାଇଛି। ନିଶ୍ଚିତ ଆମେ କହିପାରିବା ଯେ ଆଜି ଗୋଟିଏ ବିଏସ୍ଏଫ୍ ଯବାନଙ୍କୁ ଝଟକା ଲାଗିଛି ଏବଂ ଜଣେ ଆହତ ହୋଇଛନ୍ତି। କିନ୍ତୁ ତେବେ ମହେନ୍ଦ୍ର, ନିର୍ଦ୍ଦିଷ୍ଟ ଭାବରେ କେଉଁ ଡିଭିଜନର ମାଓବାଦୀମାନେ ସେଠାରେ ସକ୍ରିୟ ହୋଇଛନ୍ତି ବର୍ତ୍ତମାନ ସମୟରେ, ଏବଂ କିଏ ତାର ନେତୃତ୍ୱ ନେଉଛନ୍ତି, ସେ ନେଇ କିଛି ଅପଡେଟ୍ ମିଳୁଛି କି? ଦେଖନ୍ତୁ, ଯୋଉ ଛତିଶଗଡ଼ ଏବଂ ଆନ୍ଧ୍ରର ଯୋଉ ସଂଗଠନ ଗୁଡିକ ରହୁଛି, ଆମେ ବିଭିନ୍ନ ପ୍ରକାର କହିପାରିବା ଯେ କିଏ କେତେବେଳେ କୋଉ ସଂଗଠନ ତାର ଦାୟିତ୍ୱ ନେଉଛି ତାହାର ଏବେ କୌଣସି ଠିକଣା ରହୁନାହିଁ। କାରଣ ଯେଉଁଭଳି ପୂର୍ବରୁ ଯୋଉ ମାଓ ସଂଗଠନ ଗୁଡିକ ଯେତେ ସୁଦୃଢ଼ ଥିଲା, ତାହା ଧୀରେ ଧୀରେ ତାହା ଭାଙ୍ଗିବାକୁ ଲାଗିଛି। ତ ତେଣୁକରି ଆମେ କୋଉ ସଂଗଠନ ସେଠାରେ କାର୍ଯ୍ୟ କରୁଥିଲା କି କୋଉ ସଂଗଠନ ସେଠାରେ ଯୋଉ ସଭା ସମିତି କରୁଥିଲା ତାହା ତ ଆମେ ପୁରା କହିପାରିବାନି। କିନ୍ତୁ ଯେଉଁଭଳି ଯୋଉ ସଂଗଠନ ଗୁଡିକ ଯୋଉ ଦଲଦଲି ଘାଟି ରହିଛି, ଦଲଦଲି ଘାଟିରେ ଆମେ ପୂର୍ବରୁ ମଧ୍ୟ ବହୁ ଅଞ୍ଚଳ ଦେଖେଇଛୁ ଯେ କିଭଳି ଭାବେ ସେଠାରେ ମାଓବାଦୀମାନେ ଗତିବିଧି ରହିଛି, ମାଓବାଦୀମାନଙ୍କର କିଭଳି ସେଠି ପ୍ରଶାସନ ପହଞ୍ଚି ପାରୁନି। ତାପରେ ଯୋଉ ଅପହଞ୍ଚ ଥିଲା ତାହା ଧୀରେ ଧୀରେ ପହଞ୍ଚକୁ ଯାଇଛି, କିନ୍ତୁ ଯେଉଁଭଳି ମାଓବାଦୀମାନେ କିଛି ଘଞ୍ଚ ଜଙ୍ଗଲକୁ ନିଜର କବ୍ଜା କରୁଛନ୍ତି ଏବଂ ସେଠାରେ ଯୋଉ ବସତି କରୁଛନ୍ତି, ତାପରେ ଯୋଉ ପୋଲିସର ଏବେ ଆକ୍ରମଣ,
ନିଶ୍ଚିତ ଭାବେ ଗୋଟିଏ ପ୍ରକାର ଲାଲ ବାହିନୀ ଏହା ଏକ ଝଟକା ହେଇପାରେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଅନେକ ଲାଲ ଖୁଣ୍ଟ ଭାଙ୍ଗୁଛି ଏବଂ ଆମେ ଦେଖୁଥିଲୁ ପୂର୍ବରୁ ମଧ୍ୟ ଭିଜୁଆଲ ଯେ କେମିତି ଲାଲଗଡ଼ରେ ଅପହଞ୍ଚ ଇଲାକାରେ ସୁରକ୍ଷାକର୍ମୀ ପହଞ୍ଚି ଯାଉଛନ୍ତି, କେମିତି ଥାନା ତିଆରି କରାଯାଉଛି, ଡିଜିପି ଯାଉଛନ୍ତି, ସ୍ଥିତି ପରଖୁଛନ୍ତି, କିନ୍ତୁ ତା ବାଦ ମଧ୍ୟ କେଉଁ ରୁଟ୍ରେ ସୀମାବର୍ତ୍ତୀ ଅଞ୍ଚଳର ନିର୍ଦ୍ଦିଷ୍ଟ କେଉଁ ରୁଟ୍ରେ ମାଓବାଦୀମାନେ ଗତିବିଧି କରିବାର ସୁଯୋଗ ପାଉଛନ୍ତି ବର୍ତ୍ତମାନ? ଅଭିନା ଦେଖନ୍ତୁ, ଯୋଉ କହୁଥିଲେ ଯୋଉ ଡିଜିପି ପହଞ୍ଚୁଛନ୍ତି, ନିଶ୍ଚିତ ଭାବେ ଯେବେ ଡିଜିପି ଲାଲ କରିଡରରେ ପହଞ୍ଚିଥିଲେ, ଯୋଉ ଗୋରା ସେତୁ ଠାରେ ଡିଜିପି ପହଞ୍ଚିବା ପରେ ନିଶ୍ଚିତ ଭାବେ ସେଠି ଗୋଟେ ଉତ୍ସାହ ଖେଳି ଉଠିଥିଲା। କାରଣ ପ୍ରଥମ ଥର ପାଇଁ ସେଠାରେ ଯୋଉ ଡିଜିପି ଅଭୟ ପହଞ୍ଚିଥିଲେ ଏବଂ ନିଶ୍ଚିତ ଭାବେ ଯୋଉ ଉତ୍ସାହ ହେଇଥିଲା ବିଚିନାଞ୍ଚଳ, ଯାହାକି ଏବେକାର ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। ଏବଂ ଯୋଉ ଆଉ ଗୋଟେ କଥା କହିବା, ଯୋଉ ଲାଲ ବାହିନୀ ମାନଙ୍କର ଯୋଉ ଆଡ୍ଡା ରହିଛି, ନିଶ୍ଚିତ ଭାବେ ପୂର୍ବରୁ ଯୋଉ ଚିତ୍ରକଣ୍ଡା ଥିଲା ଏବଂ ପୂର୍ବରୁ ମାଥିଲି ବ୍ଲକର ଯୋଉ ମହୁପଦର ରହିଥିଲା ଏବଂ କାଲିମେଳା ରହିଥିଲା ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ, ଚିତ୍ରକୁଣ୍ଡା, ମାଥିଲି ଏବଂ କାଲିମେଳା, ଏହି ତିନୋଟି ବ୍ଲକରେ ସାଧାରଣତଃ ପୂର୍ବରୁ ମାଓବାଦୀମାନେ ସକ୍ରିୟ ଥିଲେ। କିନ୍ତୁ ଏବେ ଯେଉଁଭଳି ଏବେ ଧୀରେ ଧୀରେ ଏ ଲାଲ ବାହିନୀ ମାନଙ୍କର ଆତଙ୍କ ଧୀରେ ଧୀରେ କମିବାର ଲାଗିଛି, କାରଣ ଯୋଉ ବିଏସ୍ଏଫ୍ କ୍ୟାମ୍ପ ଗୁଡିକ ନିର୍ମାଣ ହଉଛି ବଣ୍ଡାଘାଟ ଭିତରେ ମଧ୍ୟ ବର୍ତ୍ତମାନ କେମିତି ମାଓବାଦୀମାନେ ଆଇଡି ବିସ୍ଫୋରଣ କରୁଛନ୍ତି। ପୂର୍ବରୁ ଛତିଶଗଡ଼ରେ ସୀମାବର୍ତ୍ତୀ ଅଞ୍ଚଳରେ ହିଁ ଗୋଟେ ଆଇଡିକୁ କିଭଳି ସୁରକ୍ଷାକର୍ମୀମାନେ ଠାବ କରିଥିଲେ ଏବଂ ବିନା କୌଣସି ଯବାନଙ୍କ କ୍ଷତି ଘଟାଇ ତାକୁ ବିସ୍ଫୋରଣ କରାଯାଇଥିଲା, ଡିଫ୍ୟୁଜ୍ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ଏକ ଆଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହେଉଛନ୍ତି, ଇଏ ଚିନ୍ତାଜନକ ଖବର ଏବଂ ଅପରେସନକୁ ଆହୁରି ଜୋରଦାର ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।